ଆଜି କ'ଣ ଖାଇବା ହେଇଛି? ଆଜି ଖାଇବାରେ ଟିକେ ଡେରି ହେଇଗଲାଣି ଟିକେ। ଆଜି ହେଇଛି ଅରୁଆ ଅନ୍ନ ଆଉ ଡାଲି ଆଉ ଗୋଟେ ବାଇଗଣ ପୋଟଳ ଗୋଟେ ଭଜା ଆଉ ଖଟା ଆଉ ଶାଗ ଆଉ ଗୋଟେ ସବୁ ପଡ଼ିକି ବିନ୍ ଫିନ୍ ଆଉ ଝୁଡ଼ୁଙ୍ଗ ଆଉ ଆଳୁ ଭେଣ୍ଡି ସବୁ ପଡ଼ିକି ଗୋଟେ ଭଜା ଆଉ ଦହି ବାଇଗଣ ଆଉ ମିକ୍ସ ତରକାରୀ ଖାଇଲ ଡାଲି ଭାତ କେମିତି ଲାଗୁଛି? ଖାଇବା ଆଉ ଖାଇବା ଆରମ୍ଭ କଲି। ଆଜି ମୁଗ ଡାଲି ମୋତେ ଭଲ ଟିକେ। ମୁଗ ଡାଲି ହେଇଛି। ହରଡ଼ ଡାଲି ଖାଇବା ମୁଁ ମୁଗ ଡାଲି କରେ ପ୍ଲେନ୍। ପିଲାଙ୍କ ପାଇଁ ହରଡ଼ ଡାଲି ହେଇଛି। ପିଲାମାନେ ହରଡ଼ ଡାଲି ହେଇଛି, ମୋ ବି ମୁଗ ଡାଲି ହେଇଛି ଆଉ। ମୁଗ ଡାଲି ଭଲ ଟେଷ୍ଟ ଅଛି। ଭଲ ହେଇଛି। ବଢ଼ିଆ ହେଇଛି। ଭଲ ହେଇଛି।